ପିଲାମାନେ ନିଜକୁ ତିଆରି କରି ସମାଜରେ ପ୍ରତିଷ୍ଠା କରନ୍ତି। ତାଙ୍କୁ ତିଆରି କରୁଥିବା ଲୋକ ଦୀର୍ଘ ଦିନ ଧରି ଏକ ପ୍ରକାର କହିବାକୁ ଗଲେ ବିନା ମୂଲ୍ୟରେ ସେ ଯେଉଁ ସେବା ପ୍ରଦାନ କରିଛନ୍ତି ସରକାର ତାକୁ କର୍ଣ୍ଣପାତ କରିବାର ନିହାତି ଆବଶ୍ୟକତା ରହିଛି। ମୁଁ ଏଠି କୌଣସି ବିରୋଧୀ ମନୋଭାବରେ କଥା କହୁନାହିଁ, ଦୁଇପଦ କଥା କେବଳ କହିବି। ନାଇଁ ନଥିବା ଯୋଜନା ସରକାରଙ୍କର ରାତି ଅଧରେ ହେଉଛି, ସେହି ଶିକ୍ଷକମାନେ ସବୁ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରିବାରେ ସହଯୋଗ କରୁଛନ୍ତି। କିନ୍ତୁ ଯେଉଁମାନେ ଯୋଜନାକୁ ନେଇ ସହଯୋଗ କରି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, କହିଲା ଭଳି ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଲୋକ ଗୁଡ଼ିକ ଆଜି ଅବହେଳିତ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାର ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ବା ସେମାନଙ୍କର ଭବିଷ୍ୟତ ଯେଉଁ ଅନ୍ଧକାର, ଆଜି ପେନସନ ଟିଏ ସେ ପାଇବାରୁ ମଧ୍ୟ ବଞ୍ଚିତ ହୋଇଥିବେ। ଏ ଯେଉଁ ଯୋଜନା ସରକାର କରିଛନ୍ତି, ମୋର ନିବେଦନ ସରକାରଙ୍କୁ ନିଶ୍ଚିତ ରୂପେ ଯେଉଁମାନେ ଆଜି ଏଠି ବସିଛନ୍ତି ବା ସାରା ରାଜ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁମାନେ ଭୁବନେଶ୍ୱରରେ ବିଭିନ୍ନ ଧାରଣାରେ ବସିଛନ୍ତି, ତୁରନ୍ତ ସରକାର ଏ କଥାକୁ ବିଚାରକୁ ନେଇ ତାଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଅନ୍ୟଥା ଶିକ୍ଷକମାନଙ୍କୁ ଭୁଲ ବାଟରେ ପରିଚାଳିତ କରିବା ସୁଯୋଗ ସୃଷ୍ଟି ନ ହେଉ, ସମସ୍ତଙ୍କୁ ମୁଁ ନିବେଦନ କରିବି। ଆଜି ମୋର ବ୍ଲକ ଅଧୀନରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆଜି ରାଜରାସ୍ତାରେ ବା ଯେଉଁମାନେ ଆଜି ଖରାତରାକୁ ଭୂକ୍ଷେପ ନ କରି ପେଟ ପାଟଣା ପାଇଁ ଏଠି ଦଣ୍ଡାୟମାନ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଗଣତାନ୍ତ୍ରିକ ଉପାୟରେ ସେ ତାଙ୍କର ଦାବି ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମ ଦଳ ତରଫରୁ ନୈତିକ ସମର୍ଥନ, ମୋ ବ୍ୟକ୍ତିଗତ ନୈତିକ ସମର୍ଥନ, ମୋ ପରିବାରରେ ମଧ୍ୟ ଶିକ୍ଷା ବିଭାଗରେ ବହୁତ ପିଲାମାନେ ବା ମୋ ନିଜ ଜ୍ଞାତି କୁଟୁମ୍ବ ବର୍ତ୍ତମାନ ଅଧିଷ୍ଠିତ। ତେଣୁ ଶିକ୍ଷା ବିଭାଗର ବ୍ୟବସ୍ଥା କ'ଣ ମୋତେ ଅଧିକ ଜଣାଅଛି। ସବୁ ଭାଇ ସବୁ ଦଳର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ନୈତିକ ଦୃଷ୍ଟିରୁ ଯେଉଁ ପିଲାମାନଙ୍କୁ ଗଢ଼ି ତୋଳିବା ଅଭିଳାଷ ନେଇ ଆଜି ଶିକ୍ଷକମାନେ ରାଜରାସ୍ତାରେ ଦଣ୍ଡାୟମାନ, ଆମେ ସମସ୍ତେ ତାଙ୍କ ପାଖରେ ବିପଦ ବେଳେ କାନ୍ଧକୁ କାନ୍ଧ ଲଗାଇ ଛିଡ଼ା ହେବା ଏବଂ ତାଙ୍କୁ ସହଯୋଗ କରିବା। ସରକାରଙ୍କୁ ନିବେଦନ କରିବା, ପ୍ରଥମେ ନିବେଦନ କରି ତାଙ୍କ ପାଖରୁ କିପରି ଆମେ ଆମର ଦାବି ଉପସ୍ଥାପନ କରି ହାସଲ କରିପାରିବା, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା। ଯାଉ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ମୋତେ ମଧ୍ୟ ଇଚ୍ଛା ନଥିଲେ ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଗହଣରେ 10 ମିନିଟ୍ ବସିବାର ସୁଯୋଗ ମୁଁ ପାଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ରହିଛି। ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ଯଦି ମୋର କିଛି ଆବଶ୍ୟକତା ପଡ଼େ, ଗୁଣ୍ଡ ଚୁମୁଠା ଭଳି ମୁଁ ଆପଣଙ୍କ ପାଖରେ ବାଲି ଜାଣିବାର ମୋର କୌଣସି କାର୍ଯ୍ୟ ନାହିଁ। ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ସରକାରକୁ ଆଉ ଥରେ ଜୋର ହସ୍ତରେ ନିବେଦନ କରି ପ୍ରଭୁ ଜଗନ୍ନାଥଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସରକାରଙ୍କୁ। ଯେଉଁମାନେ ବିଭିନ୍ନ ଯୋଜନା ଏଇ ଧୂଆଁ, ମୋତେ କିଏ ଗୋଟେ ମଝିରେ କହୁଥିଲା ଯେ ଏତେ ଧୂଆଁ ହେଉଛି, ତା ଭିତରେ ବି ଶିକ୍ଷକମାନେ ପାଠ ପଢ଼ୁଛନ୍ତି, ତା ଆଖିରୁ ପାଣି ବୋହିଯାଉଛି। 2 ଦିନ ପୂର୍ବରୁ ଗୋଟେ କେଉଁ କାର୍ଯ୍ୟକ୍ରମ ଯାଇଥିବ ମୋତେ କିଛି ଲୋକ ଯେଉଁ କାମ ନ କରିବା କଥା ବି କରୁଛନ୍ତି, ସେମାନେ ଆମ ପିଲାମାନଙ୍କ ପାଇଁ କରୁଛନ୍ତି, ଆମ ଦେଶର ଭବିଷ୍ୟତ ପାଇଁ କରୁଛନ୍ତି। ତେଣୁ ତାଙ୍କ ଭବିଷ୍ୟତ ଚିନ୍ତା କରିବା ଦାୟିତ୍ୱ ସରକାରଙ୍କର। ତେଣୁ ସରକାର ନିଶ୍ଚିତ ଏ କଥାକୁ ଉପଲବ୍ଧି କରି ହୃଦୟଙ୍ଗମ କରି ତାଙ୍କର ଦାବିକୁ ପୂରଣ କରିବ ବୋଲି ମୁଁ ବିଶ୍ୱାସ ରଖି ମୋର ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର। শিক্ষক একতা জিন্দাবাদ, শিক্ষক একতা জিন্দাবাদ, শিক্ষক একতা জিন্দাবাদ। কান খুলি করে শুনো, সরকার স্থায়ী নিযুক্তি আমার দরকার। কান খুলি করে শুনো, সরকার স্থায়ী নিযুক্তি আমার দরকার। কান খুলি করে শুনো, সরকার স্থায়ী নিযুক্তি আমার দরকার। প্রাথমিক বিদ্যালয়ের ঠিকা নিযুক্তি উচ্ছেদ করিবা আমার দাবি। প্রাথমিক বিদ্যালয়ের ঠিকা নিযুক্তি উচ্ছেদ করিবা আমার দাবি। 6 বছরে 6টি ইনক্রিমেন্ট আমার দাবি। 6 বছরে 6টি ইনক্রিমেন্ট আমার দাবি। 4200 গ্রেড পে আমার দাবি। 4200 গ্রেড পে আমার দাবি।
এক্স কারার উচ্ছেদ করিবা আমার দাবি এক্স কারার উচ্ছেদ করিবা আমার দাবি কলা ক্রীড়া শিক্ষকଙ୍କୁ নিয়মিত କରିବା আমার দাবি কলা ক্রীড়া শিক্ষকଙ୍କୁ নিয়মিত କରିବା আমার দাবি পুরোনা পেনশন লাগু କରିବା আমার দাবি পুরোনা পেনশন লাগু କରିବା আমার দাবি কেন্দ্রীয় হারে দরমা দেবা আমার দাবি কেন্দ্রীয় হারে দরমা দেবা আমার দাবি ওড়িশা গর্বিত কলা ক্রীড়া ପାଇଁ ସରକାର ତୁମେ କାହା ପାଇଁ ওড়িশা গর্বিত কলা ক্রীড়া ପାଇଁ ସରକାର ତୁମେ କାହା ପାଇଁ ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ লড়াই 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 যাও লড়াই করি বচিব যাও লড়াই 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 যাও লড়াই করি বচিব যাও শিক্ষক একতা জিন্দাবাদ শিক্ষক একতা জিন্দাবাদ